ଭଲ କେତେ ଗଛ। ଆଚ୍ଛା କହିଲ ଦେଖି ଏ ଗଛର ନାଁ କ'ଣ? ଏ ଗଛର ପତ୍ର କାଣ୍ଡ ସବୁ ଖାଇଥାନ୍ତି। ଆଉ ମୋ ବାପାଙ୍କର ତ ଫେଭରେଟ୍। ଆମ ଛାତରେ ଦେଖନ୍ତୁ ଢେର ଗୁଡ଼ା ଗଛ ମାଡ଼ି ଯାଇଛି। ଆଉ ବାପା ସବୁ କଅଁଳିଆ କଅଁଳିଆ ପତ୍ର ଦେଖି ସବୁ କାଟିବାକୁ ଲାଗି ପଡ଼ିଛି। କାହିଁକିନା ଆଜି ହାଟ, ଯେ ହାଟରେ 10 ଟଙ୍କିଆ ବିଡ଼ାର ସବୁ ବିକ୍ରି ହେବ। ଆଉ ବାପା କହିଲେ ନେଇ ଚା ଆମର ଦୁଇଟା ରାନ୍ଧିଦେବୁ। ଏମିତି ରାନ୍ଧୁଛ ବୋଲି ବୋଉଠୁ ବୁଝି ରାନ୍ଧିବାକୁ ଚାଲିଲି। ଆକୁ କାଟି କୁଟି ଗରମ ପାଣିରେ ଲୁଣ ଦେଇ ସିଝେଇ ଦେଲି। ଦେଖନ୍ତୁ ମୋର ଏଠି ସିଝା ହେଇଗଲାଣି। ଅଲଗା ଜାଗାକୁ ଢାଳିଦେଲେ। ଆଉ ସିଝିଗଲା ପରେ କଡ଼େଇରେ ତେଲ ଦେଇ ଫୁଟଣ, ଭୃଷଙ୍ଗ ପତ୍ର, ରସୁଣ, ଜିରା, ଲଙ୍କାଗୁଣ୍ଡ ଆଉ ଚିନି ଦେଇ ଭଲ ଭାବରେ କଷି ନେଲି। ଚିନି ଏଠି ଗୋଟେ ଚାମଚ ଦେବାର କାରଣ ଏଇଟା ଖଟା ତରକାରୀ। ଭଲ ଭାବରେ କଷି ହେଲା ପରେ ସିଝାଇ ରଖିଥିବା ପତ୍ର ଆଉ କାଣ୍ଡକୁ ତା ଦେହରେ ଦେଇଦେଲି। ଆଉ କିଛି ଟାଇମ୍ ଫୁଟିବାକୁ ଛାଡ଼ିଦେଲି। ଫୁଟିଗଲା ପରେ ରେଡ଼ି ହେଇଗଲା ଆମର ଏଠି ଖଟା ତରକାରୀ। ଆଚ୍ଛା କହିଲ ଏଇ ଗଛକୁ ଦେଖି ଆପଣମାନଙ୍କ ଭିତରେ କେହି ବି ଯଦି ଖାଇଛନ୍ତି ଆଉ ଦେଖିଛନ୍ତି କମେଣ୍ଟ ବକ୍ସରେ ନିହାତି କୁହନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ଫଲୋ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।